ତ ମାଲିକେ ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ବ୍ଲଗ୍। ତ ମୁଁ ଯେତେବେଳେ ଘରକୁ ଯାଇଥିଲି ତ କାଳୀ ପୂଜା ପାଇଁ ସେଥିରେ ଆମ ଗାଁରେ ଯେଉଁ ଆମ ଗାଁଠୁ ଆରାଉଣ୍ଡ 1.5 କିଲୋମିଟର ହେବ ବୀରଗୋବିନ୍ଦପୁର। ତ ସେଠାରେ କାଳୀ ମା'ଙ୍କୁ ମା' ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ତ ବହୁତ ଭିଡ଼ ହୋଇଥିଲା। ତ ଆମର ଦର୍ଶନ ବି ମୁଁ ସେତେ କାହିଁକିନା ଆମ ଯେଉଁ ନଦୀରେ ହିଁ ବିସର୍ଜନ ହୁଅନ୍ତି ମା', ସେଥିପାଇଁ ଆମେ ବେଶୀ ମୋର ବି ସେମିତି ଇଚ୍ଛା ନଥିଲା। ତ ଆମେ ସାଙ୍ଗମାନେ ମିଶିକି କହିଲେ ବୋଲି ମୁଁ ଯେ ବାସ୍ ଯାଇଥିଲି ହେରି ଦର୍ଶନ କରିବାକୁ। ବହୁତ ଭଲ ଲାଗେ ଦର୍ଶନଟା। ଆପଣମାନେ ବି ଦୀପାବଳି ଟାଇମ୍ଟା ଯେଉଁ ଦର୍ଶନ ହୁଏ ମା' କାଳୀଙ୍କର ଦର୍ଶନ ବହୁତ ବେଟର୍ ହୋଇଥାଏ। ଆଉ ଆପଣଙ୍କୁ ଏତେ ସୁନ୍ଦର ଲାଗିଥାଏ ସେ ସଜା ଆଉ ମା'କୁ ଦେଖି ଆପଣ ବିଲିଭ୍ କରିପାରିବେନି। ତ ଦେନ୍ ଆମେ ଯାଇଥିଲୁ କାମରୂପା ଆଉ ଉଗ୍ରତାରା ମା'ଙ୍କୁ ବି ଦର୍ଶନ କରିବାକୁ ଯାଇଥିଲୁ, ଯାହାକି ସମଜାଜପୁରରେ ହେଉଛନ୍ତି ଉଗ୍ରତାରା ଆଉ ହେଉଛି ବୀରପ୍ରତାପପୁରରେ କାମରୂପା ମା'। ଆଉ ସେଠି ହେଉଛି ଭଜନ ସମାରୋହ ବି ହୋଇଥିଲା। ଦେନ୍ ଆମେ ଭଜନ ସମାରୋହ ଦେଖି ଘରକୁ ବାହାରି ଯାଇଥିଲୁ। ଥ୍ୟାଙ୍କ ୟୁ। ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ହିଁ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍କୁ।